ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିନିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ ସେୟାର କମେଣ୍ଟ କରିବାକୁ ଭୁଲିବେ ନାହିଁ। ବିଭିନ୍ନ ପ୍ରକାର ଓଷା ବ୍ରତ ପାଳନ ବେଳେ ଆମେ ଫଳମୂଳ ହବିଷାର୍ଣ୍ଣ ଫଳରସ ମିଶ୍ରି ପାଣି ଆହାର କରିଥାଉ। ଏହାଦ୍ୱାରା ସେହି ବ୍ରତ ବା ଓଷା କରିବା ପ୍ରତି ଆମର ଏକାଗ୍ରତା ବଢ଼ିଥାଏ, ମନରେ ଆଧ୍ୟାତ୍ମିକ ଭାବ ମଧ୍ୟ ଜାଗ୍ରତ ହୋଇଥାଏ। ଆଜି କିନ୍ତୁ ଏହି ଭିଡ଼ିଓରେ ଜାଣିବା କେଉଁ ଦିନ ବା କେଉଁ ସମୟରେ ଆମେ ଅନ୍ନଭକ୍ଷଣ କରିବା ନିଷେଧ କରାଯାଇଛି। ଏହି ଦିନ ବା ଏହି ସମୟରେ ଅନ୍ନଭକ୍ଷଣ କଲେ ଆମେ ନରକଗାମୀ ହୋଇଥାଉ ବୋଲି ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ଅଛି। ଆସନ୍ତୁ ଜାଣିବା ରବିନ୍ଦୁ ରାହୁ ହରିଜନ୍ମ କାଳେ ପ୍ରାଣ ପ୍ରୟାଣେ ହରିବାସରେଶ୍ଚ କନ୍ୟା ପ୍ରଦାନେ ନିଜଭୁକ୍ତ କାଳେ ତସ୍ୟାନ୍ନମ ଗର୍ଭେ ନରକମ୍ ପ୍ରୟାତି। ଅର୍ଥାତ୍ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟଗ୍ରହଣ ଦିନ, ଜନ୍ମାଷ୍ଟମୀ ଦିନ କୌଣସି ବ୍ୟକ୍ତି ନିଜ ଜ୍ଞାତି କୁଟୁମ୍ବରେ ମହାପ୍ରାଣ ହେବା ସମୟରେ, କନ୍ୟାଦାନ କରୁଥିବା ଦିନ, ବ୍ରାହ୍ମଣକୁ ଭୋଜନ ଦାନ ଦେବା ସମୟରେ ଅନ୍ନଭକ୍ଷଣ ନିଷେଧ କରାଯାଇଛି, ଯାହାକି ଆମକୁ ନରକଗାମୀ କରାଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।